जाजपुर जिलार सुकिंदा अंचलरे छोट छोट पिलामानंकु निशुल्क शिक्षादान करी चर्चाकु आसीथिबा सतायु चाटशाळी शिक्षक पद्मश्री सम्मान प्राप्त नंदकिशोर पृष्टि आउ नाहांती कोरोनारे आक्रांत होई से शेष निश्वास त्याग करिछंती। तांको मृत्युरे विभिन्न महलरे शोकर छाया खेळि जाइछि। ए संपर्करे दूरदर्शनर एक स्वतंत्र रिपोर्ट। जाजपुर जिल्लार सतायु चाटशाळी शिक्षक पद्मश्री सम्मानप्राप्त नंदकिशोर पृष्टिंकर आज परलोक हो जाएगी। गत 30 तारीख में से कोरोना आक्रांत हो जाजपुर कलिंगनगर स्थित टाटा मेमोरियल हॉस्पिटल रे भर्ती होते पर स्वास्थ्यावस्था जटिल होवारु भुवनेश्वर स्थित एक घरोई हॉस्पिटल को स्थानांतरित करा परलोक विभिन्न महल में शोक प्रकाश पाई। तीन पीढ़ी धरी से निरवच्छिन्न भाव छोट छोट पिलामानंकु मागणारे शिक्षादान करि आसुथिले। गत नवेम्बर 9 तारीख में नुआ दिल्ली ठार राष्ट्रपति रामनाथ कोविंद नंदसार को पद्मश्री सम्मान रे सम्मानित करथिले। सम्मानित होबा समय रे से राष्ट्रपति को आशीर्वाद करिबा घटना सारा देश रे चर्चा सृष्टि करथिले। प्रधानमंत्री श्री नरेंद्र मोदी मध्य तांकु साक्षात करथिले। जाजपुर जिला सुकिंदा ब्लॉक अंतर्गत कंतिरा ग्रामर जड़े सुनामधन्य शिक्षक भाव से ख्याति अर्जन करते 1949 मसीह से हाथीबारी स्कूल रु सप्तम श्रेणी पास करिया परे आर्थिक अवस्था भल नथिबारु से अधिक पढ़ी पारि नथिले। से चाष कार्य निजक नियोजित करिबा सह 1946 मसीह पिलामानंकु पाठ पढ़ाइबा कार्य आरंभ करथिले। से तांको जीवन काल रे 3000 रु ऊर्ध्व पिलांकु मणिष करि पारिछंती। तांको वियोग संपर्क रे अधिक सूचना दउछंती तांको नाती सर्वेश्वर पृष्टि। डॉक्टर सर आम कहले कि ना सर बहुत क्रिटिकल अच्छा आउ स्टेज भल ना आम चेस्टा करूँ एडमिशन कला सर चेस्टा कले से दिन किसी भी इम्प्रुवमेंट हैलानी कल भी फोन करी सर कह ना किसी इम्प्रुवमेंट हो सर बहुत क्रिटिकल अच्छा आज सका पुणी फोन कल ना सर सीरीयस अच्छा हार्ट बंद हो जाए हार्ट चलुनि आउ मो 11:30 पर्यटन अपेक्षा कले डॉक्टर सहित भी कथा हेली भिडियो कल भी देखिली कि जेजे अवस्था कौन अच्छी किंतु मैंने से मैंने कही पार नाते कि जेजे कौन हम खाली सीरीयस कहते कि गोटे 28 नंदसाई खाली मो नुहे आम पर नुहे कि आम पंचायत आम डिस्ट्रिक्ट आम ओडावासी प्रायत समस्त आज कांदुंट कि नंदसांग भाया जड़े पुरुष थे जे कि बिना शुक में मैंने समस्त पाठ पढ़ा सहित गोटे भल आचिवमेंट थी कि से घर जाइए डाक निज स्नेह छुआ छोट छुआ मैंने चकलेट देकि जे जुआड़े जाते काम धंदा को जाते से जाकि नहींक आस पाखे बस पाठ पढ़ती कि से गोटे उद्देश्य थी कि गाँव में कहीं अशिक्षित न रुंतु शिक्षा समस्त पाखे पहुँचु शिक्षा जमी समस्त समस्त भल मनुष्य हूँ जी जहाँ भी करूँ कि शिक्षा लाभ करूँ। विशिष्ट शिक्षाविद पद्मश्री नंदकिशोर पृष्टि परलोक खबर शुणी प्रधानमंत्री श्री नरेन्द्र मोदी गभीर दुख प्रकाश करिछंती। ओडिशा रे शिक्षार प्रसार पाई सम्मानीय नंद सारंक उद्यम अनेक पीढ़ी पर्यंत स्मरणीय रहिबो बोली प्रधानमंत्री तांको ट्वीट रे उल्लेख करिछंती। गत किछि सप्ताह पूर्वर आयोजित पद्म पुरस्कार समारोह रे से देशर दृष्टि आकर्षण करिबा सह देशवासीक श्रद्धार पात्र होइथिले। प्रधानमंत्री श्री मोदी तांको ट्वीट शेषरे ओम शांति बोली उल्लेख करिछंती। केन्द्र स्वराष्ट्र मंत्री श्री अमित शाह मध्य पद्मश्री नंद सारंक परलोक रे शोक प्रकाश करिछंती। निकटरे पद्मश्री सम्मान रे सम्मानित होइतबा नंदकिशोर पृष्टिजी ओडिशा रे छोट छोट पिलामानंकु मागणारे शिक्षादान करिबारे एक आदर्श थिले बोली श्री शाहा तांको ट्वीट रे उल्लेख करिछंती। एपरि जणे महान आत्माक निस्वार्थ पर सेवा को राष्ट्र सबुदिने मन रखिबो बोली श्री शाहा उल्लेख करिबा सह शेषरे ओम शांति बोली लेखिछंती। नंद सारंक वियोग रे केन्द्र शिक्षामंत्री धर्मेन्द्र प्रधान ट्वीट जोगे शोक प्रकाश करिछंती। से तांको ट्वीट रे उल्लेख करिछंती जे बिना पारिश्रमिक रे तीन पीढ़ी धरी निरवच्छिन्न भाव छोट छोट पिलामानंकु शिक्षादान करि आसुथिबा नंद सारंक वियोग केवल ओडिशा नुहे सारा भारत रे शिक्षा समाज पाई अपूरणीय क्षति। शोकसंतप्त परिवार वर्ग को संवेदना जणाइबा सह श्री प्रधान अमर आत्मार सद्गति कामना करुछंती बोली तांको ट्वीट रे उल्लेख करिछंती। पद्मश्री नंदकिशोर पृष्टिंक परलोकरे राज्यपाल प्रोफेसर गणेशी लाल गभीर शोक प्रकाश करिछंती। परलोक खबर शुणी से अत्यंत मर्माहत बोली ट्वीट रे उल्लेख करिछंती। एही महान शिक्षक अनेकंक प्रेरणार उत्स बोली राज्यपाल उल्लेख करिबा सह तांको शोकसंतप्त परिवार वर्ग ओ छात्रछात्री मानंकु संवेदना जणाइछंती। पद्मश्री नंदकिशोर पृष्टिंक परलोक खबर पाई मुख्यमंत्री नवीन पटनायक गभीर दुख प्रकाश करिछंती।
ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁମୂଲ୍ୟ ଅବଦାନ ଓ ଜୀବନବ୍ୟାପୀ ତ୍ୟାଗ ଆଦର୍ଶ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ନନ୍ଦ ସାର୍ଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ଟ୍ୱିଟ୍ ସନ୍ଦେଶରେ ସେ ସ୍ୱର୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ନନ୍ଦ ସାର୍ଙ୍କ ବିୟୋଗରେ ମର୍ମାହତ ହୋଇଛନ୍ତି। ନନ୍ଦ ସାର୍ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଥିବେ ବୋଲି ଶ୍ରୀ ଷଡ଼ଙ୍ଗୀ ତାଙ୍କ ଟ୍ୱିଟ୍ ବାର୍ତ୍ତାରେ କହିଛନ୍ତି। ପଦ୍ମଶ୍ରୀ ନନ୍ଦ ମାଷ୍ଟ୍ରେଙ୍କ ବିୟୋଗରେ କେନ୍ଦ୍ର ରେଳବାଇ, ଆଇଟି, ଇଲେକ୍ଟ୍ରୋନିକ୍ସ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ ଯୋଗେ ଶ୍ରୀ ବୈଷ୍ଣବ ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନନ୍ଦ ସାର୍ଙ୍କ ନିଷ୍କାମ ସେବା ସମ୍ପର୍କରେ ପ୍ରଥମେ ଦୂରଦର୍ଶନ ଲୋକଲୋଚନକୁ ଆଣିଥିଲା। 2020 ଜୁନ 29 ତାରିଖରେ ତାଙ୍କର ଗାଁ ଚାଟଶାଳୀକୁ ନେଇ ଏକ ସ୍ୱତନ୍ତ୍ର ଷ୍ଟୋରୀ କରାଯାଇଥିଲା। ନନ୍ଦ ସାର୍ଙ୍କ ଏଭଳି ମହନୀୟ କାର୍ଯ୍ୟ ଜଣାପଡ଼ିବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରସଙ୍ଗ ଉପରେ ଅଧିକ ଅନୁଧ୍ୟାନ କରାଯାଇ ଶେଷରେ ନନ୍ଦ ସାର୍ଙ୍କୁ ଦିଆଯାଇଥିଲା ପଦ୍ମଶ୍ରୀ ସମ୍ମାନ। 2020 ଜୁନ 29ର ଏହି ଷ୍ଟୋରୀଟିକୁ ପୁଣି ଥରେ ଏମ୍ଆଇ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛୁ ସ୍ମୃତିଚାରଣ ପୂର୍ବକ। ରାଜ୍ୟରୁ ଚାଟଶାଳୀ ସମ୍ପୂର୍ଣ୍ଣ ଉଠିଯାଇ ସର୍ବତ୍ର ଛତୁ ଫୁଟିବା ଭଳି ଇଂରାଜୀ ମାଧ୍ୟମର ପ୍ଲେ ସ୍କୁଲ ବା ନର୍ସରୀ ବିଦ୍ୟାଳୟ ଗଢ଼ି ଉଠୁଛି। ହେଲେ ଆଜି ବି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମରେ ପୂର୍ବର ସେ ଚାଟଶାଳୀ ପରମ୍ପରା ବଜାୟ ରହିଛି। ଦିନ ନୁହେଁ କି ଅଧେ ନୁହେଁ, ଆଜିକୁ 72 ବର୍ଷ ଧରି କନ୍ତିରା ଗ୍ରାମର ହନୁମାନ ମନ୍ଦିର ନିକଟରେ ଚାଲିଛି ଚାଟଶାଳୀଟିଏ। ଗାଁର କୁନି କୁନି ପିଲାମାନେ ପାଖ ସ୍କୁଲରେ ନାମ ଲେଖାଇବା ପୂର୍ବରୁ ଏହିଠାରେ ଆସି ଓଡ଼ିଆ ଅକ୍ଷର ଚିହ୍ନୁଛନ୍ତି, ଯେଉଁମାନଙ୍କର ବୟସ ପାଖାପାଖି 3 ବର୍ଷରୁ 6 ବର୍ଷ ମଧ୍ୟରେ ହେବ। ଆଉ ଏହି ଚାଟଶାଳୀର ଅବଦାନ ଭାବେ 1946 ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସୁଛନ୍ତି ଏହି ଗାଁର ନନ୍ଦକିଶୋର ପୃଷ୍ଟି। ସକାଳ 6ରୁ 9 ଏବଂ ଅପରାହ୍ନ 5ରୁ 6:30 ଯାଏଁ ଦୁଇବେଳା ଖୋଲୁଛି ନନ୍ଦ ମାଷ୍ଟ୍ରିଙ୍କ ଚାଟଶାଳୀ। ଛୁଆଙ୍କ ହାତ ଧରି ମଧୁ ବର୍ଣ୍ଣବୋଧରେ ଲିଖିତ ପ୍ରତିଟି ଅକ୍ଷର, ଫଳା ଓ ଯୁକ୍ତାକ୍ଷରକୁ ଚିହ୍ନାଇ ଚାଲିଛନ୍ତି ନନ୍ଦ ମାଷ୍ଟ୍ରି। ନନ୍ଦ ସାର୍ଙ୍କ ନିକଟରେ ପାଠ ପଢ଼ି ଆଜି କନ୍ତିରା ଗ୍ରାମର ବହୁ ବ୍ୟକ୍ତି ଇଞ୍ଜିନିୟର, ଶିକ୍ଷକ, ପୋଷ୍ଟମାଷ୍ଟର ଓ ଡାକ୍ତର ମଧ୍ୟ ହୋଇଛନ୍ତି। କିନ୍ତୁ ନନ୍ଦ ସାର 72 ବର୍ଷ ଧରି ଦେଶର ଭବିଷ୍ୟତ ଗଢ଼ି ଚାଲିଥିଲେ ମଧ୍ୟ କୌଣସି ଛାତ୍ରଠାରୁ ଟଙ୍କାଟିଏ ବି ଗୁରୁ ଦକ୍ଷିଣା ନିଅନ୍ତି ନାହିଁ। ସମ୍ପୂର୍ଣ୍ଣ ଅବତୈନିକ ଭାବେ ଶିକ୍ଷାଦାନକୁ ଦୀର୍ଘ ବର୍ଷ ଧରି ନିଜ ନିଶାରେ ପରିଣତ କରିଛନ୍ତି, ଯାହାକି ତାଙ୍କ ମହନୀୟତାକୁ ସୁଦୂର ପ୍ରସାରୀ କରିପାରିଛି। ଛୋଟ ଛୋଟ ଛୁଆଙ୍କ ପ୍ରତି ଅନାବିଳ ସ୍ନେହ ତାଙ୍କୁ ଏଭଳି ଏକ ମହାନ ବୃତ୍ତିରେ ବାନ୍ଧି ରଖିପାରିଛି ବୋଲି କୁହନ୍ତି ନନ୍ଦକିଶୋର ପୃଷ୍ଟି। ଛୁଆଙ୍କୁ ମୁଁ ପାଖରେ ବସିବା ପାଇଁ ମୋର ଭାରି ଖୁସି, ଆଉ ତାଙ୍କ ଦ୍ୱାରା ମୋର ତ ଏତିକି ମୋ ପ୍ରାଣ ତାଙ୍କରି କତିରେ ଯାଉ, ଆଉ ମୋର କିଛି ନାହିଁ। ଧନ ଜନ ଯୌବନ ଧନ ସମ୍ପତ୍ତି କିଛିରେ ମୋର ଦରକାର ନାହିଁ। କେହି ନଥିଲେ ଯେଉଁ 2 ଘଣ୍ଟା ନିରବରେ ବସିବି, ଏହି ବଡ଼ ଛୁଆଙ୍କୁ ଡାକିବି, ତାଙ୍କ ସାଙ୍ଗରେ ବସେ। ନନ୍ଦ ମାଷ୍ଟ୍ରଙ୍କ ପାଠପଢ଼ା କହିଲେ ମାତ୍ର ସପ୍ତମ ଯାଏଁ। 1949 ସେ ନିକଟସ୍ଥ ହାତୀବାରୀ ମାଇନର ସ୍କୁଲରୁ 7ମ ଶ୍ରେଣୀ ପାସ୍ କଲେ। ଘରର ଦାରିଦ୍ରତା କାରଣରୁ ଆଉ ଅଧିକ ପଢ଼ି ନପାରି ଚାଷବାସରେ ମନୋନିବେଶ କଲେ, ଫଳରେ ଉଚ୍ଚଶିକ୍ଷା ଗ୍ରହଣ କରିବାର ଆଶା ତାଙ୍କର ଆଶାରେ ହିଁ ରହିଗଲା। ସେ ତ ପଢ଼ିପାରିଲେ ନାହିଁ, କିନ୍ତୁ ତାଙ୍କ ଗାଁର ପିଲାଏ ପାଠ ପଢ଼ନ୍ତୁ ସେହି ଚିନ୍ତାରେ 1946 ନିଜେ ଆରମ୍ଭ କଲେ ଏକ ଚାଟଶାଳୀ। ନନ୍ଦ ସାର୍ ଏବେ ବି 98 ବର୍ଷରେ ତାଙ୍କର ସାଧନା ଜାରି ରଖିଛନ୍ତି। କେବଳ କୁନି କୁନି ପିଲା ନୁହନ୍ତି, ଗାଁର ଅନେକ ଅପାଠୁଆ ବୟସ୍କ ବ୍ୟକ୍ତିଙ୍କୁ ବୁଝାସୁଝା କରି ଦସ୍ତଖତ କରିବା ମଧ୍ୟ ସେ ଶିଖାଇଛନ୍ତି। ତାଙ୍କର ଇଚ୍ଛା ନିଶା ପାଣିଠାରୁ ଦୂରରେ ରହି ସମସ୍ତେ ଏକ ନୀତିନିଷ୍ଠ ଜୀବନଯାପନ କରନ୍ତୁ। ଭଲ ମଣିଷ ହେବି, କିନ୍ତୁ ମଦ ଫଦ ଏ ପାଖକୁ ଯିବେନି, ଗଞ୍ଜେଇ ମଦ ଏ ସବୁ ତା ପାଖକୁ ଯିବେନି। ଭଲ ବ୍ୟବହାର ଦେଖେଇବେ, ଭଲ ତାଙ୍କୁ ଭଲ ଦେଖେଇକି ତାଙ୍କମାନଙ୍କୁ ବାଟରେ ନେବେ, ଆଉ ତମେ ବି ମଧ୍ୟ ଶିଖିଲେ ତାଙ୍କୁ ବି ମଧ୍ୟ ଛୁଆଙ୍କୁ ଶିଖେଇବ। ଆରେ ମା ଆମକୁ ପାଠ ପଢ଼େଇଥିଲେ, ଆମ ପୁଅ ଆମ ଝିଅଙ୍କୁ ବି ମଧ୍ୟ ପାଠ ବି ପଢ଼େଇଛନ୍ତି। ଜଣେ ଆଦର୍ଶ ଶିକ୍ଷକ ଓ ଧାର୍ମିକ ବ୍ୟକ୍ତି ଭାବେ ନନ୍ଦ ମାଷ୍ଟ୍ରେ ଆଖପାଖ ଗାଁରେ ବେଶ୍ ଜଣାଶୁଣା। ତାଙ୍କର ଉଚିତ ନ୍ୟାୟ ବିଚାର ପାଇଁ ଆଜି ବି ସେ ଗାଁ ମୁରବୀ ଭାବେ କାର୍ଯ୍ୟ କରୁଛନ୍ତି।
ଗାଁର ପ୍ରତିଟି ବ୍ୟକ୍ତିଙ୍କର ବେଶ୍ ଆପଣାର ନନ୍ଦମାଷ୍ଟ୍ରେ ନିଜର ବାକି ଜୀବନ ଶିକ୍ଷାଦାନ ସହ ଭଗବତ ଚିନ୍ତନ ଓ ପଠନରେ ବିତାଇ ଦେବାକୁ ଚାହାନ୍ତି ସେ। ସେଥିପାଇଁ ପ୍ରତି ସନ୍ଧ୍ୟାରେ ତାଙ୍କ ମୁହଁରୁ ଭାଗବତ ବାଣୀ ଶୁଣିବା ପାଇଁ ଗାଁ ଲୋକେ ତାଙ୍କ ନିକଟରେ ଭିଡ଼ ଜମାନ୍ତି। ଆଉ ଆଜି ବି ଖାଲି ଆଖିରେ ବହି ପଢ଼ି ପାରନ୍ତି ନନ୍ଦମାଷ୍ଟ୍ରେ। ସାରଙ୍କ କଥାରେ ଆମେ ପଢ଼ିଛୁ, ଛୁଆ ପଢ଼ୁଛନ୍ତି, ଆମ ନାତି ନାତୁଣୀ ପଢ଼ିଲେଣି। ସାର ଧର୍ମିକ ଲୋକ, ଆମେ ନ୍ୟାୟ ହିସାବରେ ମାନୁ, ସବୁ କାମ କରିକିରି ଆମକୁ ମଣିଷ କରିଛନ୍ତି। ଚାଟଶାଳୀ ମାଧ୍ୟମରେ ନନ୍ଦ ସାର 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ କରିଛନ୍ତି। ତାଙ୍କ ପାଇଁ ସାରା ଗାଁ ଗର୍ବିତ ବୋଲି ଗର୍ବର ସହ କୁହନ୍ତି କନ୍ତିରା ଗ୍ରାମବାସୀ।